ବନ୍ଧୁଗଣ, ଇଏ କବିତାଟି ହେଉଛି "ମୋ କୁଟୀର ରାଣୀ"। ୟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। କୃଷ୍ଣା କୁମାରୀ ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ ଏବଂ ସେ ଭାବି ଭାରି ଧର୍ମପ୍ରାଣା ଥିଲେ। ତାଙ୍କରି ଉପରେ ସିଏ ଯେତେବେଳେ ମରିଯାଇଛନ୍ତି, ତାଙ୍କରି ଉପରେ ସେ ଯେଉଁ ଗୀତ ଲେଖିଛନ୍ତି, ମୁଁ ପଢ଼ି ଦେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। ମୋ କୁଟୀର ରାଣୀ କୃଷ୍ଣ କୁମାରୀ ସୁନ୍ଦରୀ, ଜୀବନ ବଲ୍ଲଭା ପ୍ରାଣ ପ୍ରିୟା ସହଚରୀ, ଛାଡ଼ି ଯାଇଅଛି ମୋର ନୟନ ପ୍ରତିମା, ମିଶାଇ ହୃଦୟ ରକ୍ତେ ସେ ଗୁଣ ଗାରିମା। ତୁମ୍ଭ ସମାନରେ ଦେଖି ନାହିଁ ପୁଣ୍ୟବତୀ, ତୁମ୍ଭ ପରି ଦେଖି ନାହିଁ ପତିବ୍ରତା ସତୀ। ଉପାସନା ବେଳେ ହୋଇ ଭକ୍ତିରେ ବିହ୍ୱଳ, ବେନି ନେତ୍ରୁ ବହି ଯାଉ ଥାଏ ଅଶ୍ରୁ ଜଳ। ଦେଖୁଛି ସର୍ବଦା ନୀଳ ଆକାଶରେ ଇନ୍ଦୁ, ଫୁଟିଲା ଗୋଲାପେ ପଦ୍ମେ ଶିଶିରର ବିନ୍ଦୁ। କମନୀୟ ଏ ସମସ୍ତ ନୁହେଁ ସେ ପ୍ରକାର, ଯେମନ୍ତ ସୁନ୍ଦର ତୁମ୍ଭ ନେତ୍ର ଅଶ୍ରୁଧାର। ସେ ପ୍ରଶାନ୍ତ ମୂର୍ତ୍ତି ସେହି ମୁଦ୍ରିତ ନୟନ, ଜଣାଯାଏ ମୋତେ ବ୍ୟାପି ରହିଛି ଗଗନ। ରାତ୍ରି କାଳେ ବସିଥାଉ ଦୁହେଁ ନିର୍ଜନରେ, ଛାତର ଉପରେ ଅବା ଉଦ୍ୟାନ ମଧ୍ୟରେ। ଆକାଶରେ ଚନ୍ଦ୍ର ତାରା ଯାଉଥାନ୍ତି ଭାସି, ପୃଥିବୀ ଉପରେ ଢାଳି ଦେଇ ସୁଧା ରାଶି। ମଣୁଥିଲି ଆକାଶରେ ଚନ୍ଦ୍ର ତାରା ଗଣ, ପୃଥିବୀ ମଧ୍ୟରେ ଆମ୍ଭେ ଅଛୁ ଦୁଇ ଜଣ।